ଘରେ ଅତିଥିଙ୍କୁ କ'ଣ ପରଷାଯାଏ, କ'ଣ ଖାଆନ୍ତି ଏହି ବଡ଼ ବଡ଼ ସେଲିବ୍ରିଟି, ଡିନର ଟେବୁଲରେ କେତେ ଟଙ୍କା ଖର୍ଚ୍ଚ ହୁଏ, ସବୁଠୁ ମହଙ୍ଗା ଡିସ୍ କ'ଣ, କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସେଲିବ୍ରିଟିଙ୍କ ଉପରେ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା, ସେଲିବ୍ରିଟିଙ୍କ ଏଣ୍ଟ୍ରିରୁ ଏକ୍ଜିଟ୍ ସବୁକିଛି ହୋଇଥାଏ ମହଙ୍ଗା। ହେଲେ ଆପଣ ଜାଣନ୍ତି କି କାନ୍ସରେ ସେଲିବ୍ରିଟିମାନଙ୍କୁ କ'ଣ ସବୁ ଖାଇବାକୁ ଦିଆଯାଏ ଆଉ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ଡିନର ଟେବୁଲରେ 18,000ରୁ ଅଧିକ ବଟଲ ୱାଇନ୍ ଓ ସାମ୍ପିଅନ୍ ପରଷାଯାଇଥାଏ। ରୋଷେଇ ହୁଏ 2,000 କିଲୋଗ୍ରାମରୁ ଅଧିକ ଚିଙ୍ଗୁଡ଼ି ଓ କଙ୍କଡ଼ା। ଆସନ୍ତୁ ଜାଣିବା କାନ୍ସ ଫିଲ୍ମ ଫେଷ୍ଟିଭାଲର ଏହିଭଳି କିଛି ରୋଚକ ତଥ୍ୟ। ଏହି ଫେଷ୍ଟିଭାଲ ସମୟରେ କାନ୍ ସହରର ହୋଟେଲ ବ୍ୟାରିୟର ଲେ ମାଜେଷ୍ଟିକରେ ସେଲିବ୍ରିଟିଙ୍କ ପାଇଁ ଓପନିଂ ଓ କ୍ଲୋଜିଂ ସେରିମୋନିରେ ଖାଇବା ପାଇଁ ବନ୍ଦୋବସ୍ତ ହୋଇଥାଏ, ଯେଉଁଠି ସେଲିବ୍ରିଟିଙ୍କର ଡିନର ପାଇଁ ଖର୍ଚ୍ଚ ହୁଏ 2,80,00,000 ଟଙ୍କା, ଯେଉଁଠି ତାରକାଙ୍କ ପାଇଁ ଡିନରରେ ଏକ ସ୍ପେଶିଆଲ ଡିଶ୍ ତିଆରି ହୋଇଥାଏ। 340 କିଲୋଗ୍ରାମର କେବଳ ଫୋଏ ଗ୍ରାସ୍ ନାମକ ଏକ ଡିଶ୍ ପ୍ରସ୍ତୁତ ହୋଇଥାଏ। ଏହି ଡିଶ୍ ବତକ କଲିଚାରେ ତିଆରି ହୋଇଥାଏ। ଏହାଛଡ଼ା 49 କିଲୋର କାଭିଆର ପରଷାଯାଇଥାଏ, ଯାହା ଦୁନିଆର ସବୁଠାରୁ ମହଙ୍ଗା ଡିଶ୍ ମଧ୍ୟରୁ ଗୋଟିଏ। କେବଳ ଏହି ଗୋଟିଏ ଡିଶ୍ରେ ଖର୍ଚ୍ଚ ହୁଏ 1,00,000,000 ଟଙ୍କା। ଏହାଛଡ଼ା ଡିନରରେ 2,000 କିଲୋର ଚିଙ୍ଗୁଡ଼ି ଓ କଙ୍କଡ଼ାରେ ତିଆରି ଖାଦ୍ୟ ଅତିଥିଙ୍କୁ ପରଷାଯାଇଥାଏ। ଏହି ଇଭେଣ୍ଟରେ 1990 ଏକ ସ୍ୱତନ୍ତ୍ର ସାମ୍ପିଅନ୍ ପରିବେଷଣ କରାଯାଏ, ଯାହାର ଗୋଟିଏ ବୋତଲର ମୂଲ୍ୟ 9,390 ଆମେରିକୀୟ ଡଲାର। ଏହାଛଡ଼ା ଲେଜର ଲାଇଟ୍, ମ୍ୟୁଜିକ୍ରେ ମଧ୍ୟ ପାଖାପାଖି 1,23,00,000 ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି ଫେଷ୍ଟିଭାଲ ପାଇଁ ସବୁ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଚେହେରାମାନଙ୍କୁ ଇନ୍ଭାଇଟ୍ କରାଯାଇଥାଏ। ହେଲେ ଏଥିରେ ସାମିଲ ହେବା ପାଇଁ ସେଲିବ୍ରିଟିଙ୍କୁ ଟିକେଟ୍ କିଣିବାକୁ ପଡ଼ିଥାଏ, ଯାହାର ଦାମ୍ ଥାଏ 5,00,000ରୁ 25,00,000 ଟଙ୍କା। 1938 ଭେନିସ୍ ଫିଲ୍ମ ଫେଷ୍ଟିଭାଲର ଆରମ୍ଭ କରାଯାଇଥିଲା। ସେହି ସମୟରେ ଆଡଲଫ୍ ହିଟଲର ତାଙ୍କ ପସନ୍ଦର ଲୋକଙ୍କୁ ଏହି ଆୱାର୍ଡ ଦେଇଦେଉଥିଲେ। ଏହି ମନମାନିକୁ ନେଇ ଅନେକ ଜୁରି ମେମ୍ବର ଭେନିସ୍ ଫିଲ୍ମ ଫେଷ୍ଟିଭାଲ ଛାଡ଼ି ଦେଇଥିଲେ। ଏହାପରେ ଏକ ନୂଆ ଫିଲ୍ମ ଫେଷ୍ଟିଭାଲ ଆରମ୍ଭ କରିବାକୁ ଯୋଜନା କରାଗଲା। ସବୁ ବିଚାର ବିମର୍ଶ ପରେ ଏହାର ଲୋକେସନ ସ୍ଥିର କରାଗଲା, ଯାହା ଥିଲା କାନ୍। ଏହାପରେ କିଛି ଅଫିସିଆଲ କାମ ସରିବା ପରେ ଏହାକୁ କାନ୍ସ ଫିଲ୍ମ ଫେଷ୍ଟିଭାଲ ନାମରେ ଘୋଷିତ କରାଗଲା। 1984 ପ୍ରଥମ ଥର ଭାରତୀୟ ଫିଲ୍ମକୁ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ମିଳିଥିଲା। ପ୍ରଥମ ଫିଲ୍ମ ଯାହା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଥିଲା ତାହା ଥିଲା ନିଚାନଗର। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।